କି ମାଛ? ସାତଟା ବେଳକୁ ସକାଳ 7 ବେଳକୁ ଆସି ପହଞ୍ଚିଗଲା ଇଲିଶ ମାଛ। କିନ୍ତୁ ଇଲିଶ ମାଛ ଯେତେବେଳେ ବାହାର କରି ଦେଖିଲି ସବୁ ଗୁଡ଼ାକ ଟିକେ ଟିକେ ଲାଗିଯାଇଥିଲା। ତଥାପି ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି, ସୋରିଷ ତେଲ, ହେଙ୍ଗୁ ଆଉ ଲେମ୍ବୁ ଗୋଟେ ପୁରା ଚୁପୁଡ଼ି ଦେଲି ଯେମିତି ମାଛଟା ଖରାପ ନ ହେବ। ଆଉ ଯେଉଁ ଭାଇନା ପାଖରୁ ଆସିଲା ତାଙ୍କୁ ଫୋନ୍ କରି କହିଦେଲି। ଆଉ ଯେତେବେଳେ କହିଦେଲି ସେ ପୁଣି ଆଉ ଗୋଟେ ଇଲିଶ ତାଙ୍କ ନିଜ ହଁ ତରଫରୁ ପୁଣି କଣ ଆଣିଛ କଣ? ଏଇଟା କଣଟା? ଫ୍ରେଶ ମାଛ ଦିଆହେଲା ତାର କୁଚି କୁଚି ନରମ ପଡୁଛି ଦାଗି ହେଇଛି। ସେଟା ମୁଁ ବର୍ଷା ନା ଦିଅନି। ଏଇଟା ଆରେ ଖାଇବେନି କେହି। ଶୁଣ ଆରେ ଶୁଣ ଶୁଣ ଖାଇବେନି କେହି। ଟିକେ ଶୁଣ ନ କାମ ସେଇଟା ମୁଁ ଦେଲି ନା। ଆଉ ଗୋଟେ ମାଛ ଦେଇ ପଠେଇଲେଣି। ଆଉ ଗୋଟେ ଇଲିଶ ଦେଇଛନ୍ତି। ସକାଳେ ଯେଉଁ ଇଲିଶଟା ଆଣିଥିଲେ ସେଇଟା 900 ଗ୍ରାମ ଥିଲା। ମୋତେ କହିଲେ ଇଲିଶଟା ବଡ଼ ବଡ଼ ଅଛି, କଞ୍ଚା ରୋଷେଇ କରିଦେବ, ଟିକେ ଖାଇବୁ ପୋସ୍ତ ଦେଇକି। ତ ମାଛଟା ଯେହେତୁ ଟିକେ ଲାଗିଥିଲା ମୁଁ କହିଲି ଏଇଟା ହେଇପାରିବନି, ତାକୁ ଭାଜିକି ଗୋଟେ ତରକାରୀ କରିଦେବି। ଆଉ ପୁଣି ଆଉ ଥରେ ସେ ଭାଇ ଯେହେତୁ ମାଛ ପଠେଇଲେ ପୁରା ଫ୍ରେଶ୍ ଥିଲା, ମୁଁ କହିଲି ସେଇଟାକୁ ମୁଁ କଞ୍ଚା ରାନ୍ଧିଦେବି। ତ ମସଲା ତରକାରୀ ପାଇଁ ତାକୁ ମାଛଟାକୁ ଭଲସେ କଡ଼ା କରିକି ଆଗେ ଭାଜିଦେଲି। ସେଥିରେ ପିଆଜ ଭଲସେ ଜାରିଗଲା ପରେ ଅଦା, ରସୁଣ, ଟମାଟୋ, ପିଆଜ, ଧଣିଆ, ଜିରା ବଟାକୁ ଦେଇଦେଲି। ସେଥିରେ ଟମାଟୋ 2ଟାକୁ ଦେଇଥିଲି କୋରିକି, ଟିକେ ଖଟା ଖଟା ଲାଗିବ। ଆଉ ସେଥିରେ ଯେତିକି ଘରୋଇ ମସଲା, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ମିର୍ଚ ସବୁ ଦେଇକି ଭଲସେ କଷିଦେଲି। ସେଥିରେ ଭଜା ଯେଉଁ ଆଳୁକୁ ଭାଜିକି ରଖିଥିଲି, ଭଜା ଆଳୁକୁ ଦେଇକି ଭଲସେ କଷିଦେଲି। ଆଉ ତାପରେ ଦେଇଦେଲି ପାଣି। ପାଣିଟା ଭଲସେ ଫୁଟିଗଲା ପରେ ପକାଇଦେଲି ସେଥିରେ ସବୁ ଗୁଡ଼ାକ ମାଛ ପାଣି ଭଲସେ ଫୁଟିଗଲା ପରେ ବାହାର କରିଦେଲି ଅଲଗା ଜାଗାକୁ। ରେଡ଼ି ହେଇଗଲା ମୋର ଗୋଟେ ତରକାରୀ। ଏବେ କରିବି ଆଉ ଗୋଟେ ଯେଉଁ ମାଛ ଅଛି ସେଥିରେ କରିବି କଞ୍ଚା ତରକାରୀ। ଆଉ ତା ମସଲା ପାଇଁ ନେଇଛି ମୁଁ ଧଳା ସୋରିଷ, ଚାରୁମଗଜ, ପୋସ୍ତ ଆଉ କାଜୁ, ତାକୁ ଭଲସେ ଫାଇନ୍ କରି ବାଟିଦେବି। ଏବେ ଯେଉଁ ମସଲା ଗୋଳେଇକି ରଖିଥିବି, ଯେଉଁ ହଳଦୀ ତେଲ ଗୋଳେଇ ରଖିଥିବି ଯେଉଁ ମାଛଟା କଞ୍ଚା କରିବାକୁ, ସେଥିରେ ଦହିଟା ଗୋଳେଇକି ଆଗେ ରଖିଦେବି, ଟିକେ ସମୟ ରଖିଦେବି। ଏବେ କଢ଼େଇରେ ସୋରିଷ ତେଲ, ଆଉ ସେ ସୋରିଷ ତେଲରେ ପକାଇଦେବି କଳା ଜିରା, ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଚିରିକି 4-5ଟା। କଳା ଜିରା ଫୁଟିଗଲା ପରେ ଯେଉଁ ଦହି ଗୋଳେଇକି ରଖିଥିବି ମାଛକୁ ତେଲରେ ଦେଇଦେବି। ୟା ପରେ ଯେଉଁ ବାଟଣା ବାଟିକି ରଖିଥିବି ଚାରୁମଗଜ ଏକା, ତାକୁ ପକାଇ ଦେଇକି ଯେଉଁ ବେଲାରେ ଦହି ଥିବ ସେଥିରେ ପାଣି ଟିକେ ମିଶାଇକି ତା ଉପରେ ଦେଇଦେବି। ପକାଇଦେବି ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ମିର୍ଚ ଟିକେ, ୟାକୁ ପକାଇ ଭଲସେ ଟିକେ ଫୁଟିବାକୁ ଛାଡ଼ିଦେବି। ସିମ୍ କରି ଛାଡ଼ିଦେବି ଯେମିତି କଞ୍ଚା ମାଛଟା ଫୁଟି ଫୁଟିକା ସିଝିଯିବ। ଲାଷ୍ଟରେ ସିଝିଗଲା ପରେ ଯେତେବେଳେ ପାଣି ପୁରା ମରି ଆସିବ, ଲାଷ୍ଟରେ ସୋରିଷ ତେଲକୁ, କଞ୍ଚା ସୋରିଷ ତେଲକୁ ଟିକେ ଘୁରେଇ ଦେବେ। ୟା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ବାହାର କରିଦେବେ। ରେଡ଼ି ହେଇଗଲା ମୋର 2ଟା ପ୍ରକାର ତରକାରୀ। ଯଦି ଆପଣଙ୍କର ଖାଇବାର ଇଚ୍ଛା ଅଛି ଜଲ୍ଦି ଆସି ବାଲେଶ୍ୱର ପହଞ୍ଚି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।